ସେଇଠି ବାଛା ତୁ ହବୁ ମୋ ରାଣୀ ମୁଁ ହେବି ତୋ ରାଜା। ଜବରଦସ୍ତି କରୁଛୁ ମୋ କଥା ଖାଲି ଉତ୍ତରଟା ଦେଇଦ ମୁଁ କଣ ମତେ ବାହା ହବୁ ନା ମୁଁ ବାହା ହେବିନି ହବୁନୁ ନା ମୁଣ୍ଡ ପିଟି ଦେବି ହାତ ଛାଡ ନା ଛାଡ଼ିବି ହାତ ଛାଡ ହଁ କହିଲେ ଛାଡ଼ିବି ହଁ କହିଲେ ଛାଡ଼ିବି କହିଲା କୃଷ୍ଣ ତୋର ମାଇଲୁ ଆରେ ହାତରେ ମାରିଛି ଆଉ ଦରକାର ପଡେ ଜୋତାରେ ମାରି ତତେ ଘରୁ ବାହାର କରିବି। ବଢିଆ ହବ ବଢିଆ ହବ ମାନେ ବିଶେଷ କରି ସୁନ୍ଦରୀ ଝିଅମାନଙ୍କ ଚପଲରୁ ମାଡ଼ ଖାଇଲେ ମତେ ଗୋଟେ ଏକ୍ସକ୍ଲୁସିଭ ଆନନ୍ଦ ଲାଗେ। କାଳିଆ ଯୋଜନା ପଇସା ପାଇଲା ଭଳିଆ ନାହିଁ କଣ କୁଟା କରିବନି ମାର ହଳଦୀ ରଙ୍ଗର ଶାଢୀରେ କଣ ଦଉଥିବେ ହଳଦୀ ବସନ୍ତ ଚଢ଼େଇ ଆଲୋ ହଳଦୀ ମୁଢ଼ି ଏଇ ମୋ ଆଡକୁ ଭାଇ ବଜେଇବି ବାବା ବେହୋସ ହେଇଯିବୁ। ତୋ ବୋପା ଆସ୍କା ଫଟି ପିଇବା ଲୋକ ତା କଲିଜା ପୋଡ଼ି ଯାଇଥାନ୍ତା ଡାଲମା ହେଇଯାଇଥାନ୍ତା ତାକୁ ପ୍ରତ୍ୟେକ ଦିନ ସକାଳୁ ଗୋଟେ ଗୋଟେ ରଫର ପାଟ ମୁଁ ଦଉଛି କାହିଁକି ତୋର ଭୁଲ ହେଇଯାଇଛି ସେଇଥିପାଇଁ ତୋତେ ବାହା ହେବା ପାଇଁ ତୁ ତ ତମେ ମତେ ବାହାରିଲୁନୁ ସେଥିରେ ଯାଇ ସେଇ ବାସ୍ଟାରଟା ପଛରେ କଣ ବୋଉ ଲୋ କଥା ସରିଲା ବୋଉ ଲୋ ଏଇ ତତେ ମୁଁ କଣ ଭୁଲଟା କରି ମତେ ମାଇଲୁ ତତେ ତ କହିଲି ମା କୃଷ୍ଣା ଆମେ ସେଠି ଭଲରେ ଭଲରେ ବସିବା ଦେହକୁ ଦେହ ଲଗେଇ ବସିବା ଆଖିରେ ଆଖି ମିଶେଇ କଥା ହେବା ଯଦି ଆମ କଥା ଆଗକୁ ଯିବ ମାଇଲୁ କାହିଁକି ମାଇଲୁ କାହିଁକି କୃଷ୍ଣ ରାତ ହଉଛି ଗୋଟେ ବାଘ ତା ପାଇଁ ତାର ବାଡ଼ ନାହିଁ ଆଉ ସେ ଘରେ ପଞ୍ଝା ଉଠେଇଛି ମାନେ ଶିକାର କରିବ। କୃଷ୍ଣ ସେ ମଦ ଗୁଡା ଯାଉନାହିଁ କାହିଁ ସେ ମଦ ଗୁଡା ପିଉଛୁ ତୁ ତ ମଦରେ ଗାଧେଇ ଯାଇଛୁ ଏ କଥା କରେ ରାଜ ସେ ରକ୍ ଫଳ କୁଆଟ ସାଙ୍ଗରେ ଏ ସାଲା ଝାଟିଆ ମନୋଜ କହିଲା ଆଗରେ ପଞ୍ଚ କରିଦିଅ ପିଇଦବ ଦି ଜଣ ମିଶିକି ସେଇ ମନୋଜ ହଣା ଖାଇବ ଏଡେ ଝାଟିଆ ଅଛି କଣ ତାଙ୍କ ଛାଡ ଯାହା ତ କଲୁ ତୁ ଝିଅକୁ ମତାମତରେ ପଚାରିଲୁ ହଉ ପଚାରୁଛୁ ବେଶ ମିଟିଂ ପଚାରୁ ମନୋଜର ଆଶା ପରା ମା କୃଷ୍ଣ ହେ କୃଷ୍ଣ କଣ ବେଶୀ ବାଟ ପଳେଇଲୁ ନା କୃଷ୍ଣ ମୋ ରାଜ ଭୁଲ ହେଇଗଲା ନା ଭୁଲ ନାହିଁ ତୁ ଠିକ ସେଠି ପଚାରିଲୁ ମୁଁ ପଳେଇଯିବି ମା କୃଷ୍ଣ ମୋ ଝିଅ କଣ କାନ୍ଦୁଛୁ କାହିଁକି କାନ୍ଦିଲେ ଦେହ ଖରାପ ହବ ହସିବ ଆୟୁଷ ବଢିବ କାନ୍ଦୁଛୁ କାହିଁକି କାନ୍ଦିଲେ ମୁଁ ସୁନା ଝିଅଟା ପରା ମୁଁ ତ ବାପା ବଞ୍ଚିଛି କଣ ତ ଭାବ ଅଛି କହିଲୁ ମୁଁ ବୁଝିବି କହ କହିଛି ମାରି ମୁହଁ ଭାଙ୍ଗିଦେ କଣ ଅସୁବିଧା ହେଇଛି ମତେ କହ କାନ୍ଦିନି ମୁଁ ସୁନା ଝିଅଟା କାନ୍ଦି ବন্ধା জীবন ডরি তো সাথে বন্ধা हेले केही भी मोड़ा को सुन लेनी बापा केही मोड़ा को सुन लेनी
ଅମଣିଷ ମତେ ନଷ୍ଟ ଚରିତ୍ର ସଜେଇଦେଲା। ମୋ ଆୟୁଷ ଥାଉ ଥାଉ ମୁଁ ମରିଗଲି ବାପା। ମୋ ସବୁ ସ୍ୱପ୍ନ ଭାଙ୍ଗିରୁ ଚୁରମାର ହେଇଗଲା। ନାଇଁ ବାପା, ଏଟାକୁ ଛାଡ଼ନି, ଏଟାକୁ ପେଟି ପେଟି ମାରିଦିଅ। ତୁ ଏଡେ ତେଲିଆ? ହାତ ଗୋଡ ମୁଣ୍ଡ ଚିପି ଦେଇକି ଏତେ ତେଲିଆ ତୁ? ନା ନା ନା, କଥା ବୁଝିବୁ ତାପରେ ହାତ ଉଠେଇ। କଥା କଣ ବୁଝିବ? ହାତ କାମ କରିବନି ଏଠି। ଆଉ ଏଠି ଗୋଡ କାମ କରିବ। କଣ କାମ? କଣ କାମ ଜାଣିପାରୁନୁ? କଣ କାମ? ତ ଗୋଟା ଡାହାଣ ପଟ ଗୋଡ ତଳେ ଅଛି କିରି, ବାମ ପଟ ଗୋଡ ଟେକିଦେବ ଉପରକୁ। ବକାସରଟା ଫାଡ଼ିଦେବି। ଏଗୁଡ଼ା କି କଥା ତୋର? ଆଗେ କଥାଟା ଶୁଣିବୁ ତାପରେ କଥାବାର୍ତ୍ତା କରିବୁ। କଥାଟା ଶୁଣ। ବଦମାସ ତୁ। ମୁଁ ବଦମାସ? ଆଉ କଥାଟା ଶୁଣିବୁ ତାପରେ କହିବୁ ମୁଁ ବଦମାସ କି ନାହିଁ। କହିଲୁ କଥାଟା ଆଗେ ଶୁଣୁ। ତୋ ଝିଅ ଏଇଠି ଠିଆ ହେଇଥିଲା। ମୁଁ ଏଇପଟେ ତ ଘର ଭିତରକୁ ବସିଲି। ମୁଁ କହିଲି ମା କୃଷ୍ଣ ତୋ ବୋଉ ଡାକିଲୁ, ମୁଁ ଏମିତି କଥା ପଳେଇବି, ମୋର ତେଣୁ ଢେର କାମ। ମତେ କହିଲା ବାପା ଘରେ ନାହିଁ, ତମେ ଯାଅ। ଠିକ କହିଲା। ମୋର କଣ କରିବା କଥା? ଚାଲିଯିବା କଥା। ଯିବେ ନା ନାଇଁ? ମୁଁ ସେଇ କାମଟା କଲି। ଲାଳାଂଶ ରହୁଛି ରହିଗଲୁ। ନା ଏଇଟା କଣ? ଗୋଟିଏ ଗୋଟିଏ ଗୋଟାଏ ଗୋଟାଏ ଏଇଟା ଗୋଟିଏ। ଏଇଟା କଣ? ପାଦ। ପାଦ। ଗୋଟିଏ ପାଦ ଘର ବାହାରକୁ ପକେଇ ଭାଇ କୋଉଠି ଥିଲା ପଛପଟ ମାଡ଼ି ତ ବସିଲା। ଆଉ ଢେର କସରତ କଲି, ଆଉ ଛଡେଇ ପାଇଲି ନାହିଁ। ତାପରେ ଧମକ ଦେଲା, ଆଉ ଗାଁ ଲୋକଙ୍କୁ ଡାକିବି, ସାଇ ଭାଇଙ୍କୁ ଡାକିବି, ମିଡିଆ ବାଲାଙ୍କୁ ଡାକିବି, ତମ ମାନ ସମ୍ମାନ ନେବି, ତମ ଡାଡଙ୍କର ମାନ ଡାଡଙ୍କ ନାଁଟା କହିଲା ଯେତେବେଳେ ମୋ ଗୋଡ ହାତ ଧରିବା ଆରମ୍ଭ କଲା। ଧରିବି ଆଉ କଣ କରିବି କଣ କରିବି କଣ କରିବି ଚିନ୍ତା କଲି। ମତେ କହିଲା ମୁଁ ଯାହା ଚାହୁଁଛି ସେଇ କାମଟା ସାରିଦିଅ, ଆଉ କିଛି କହିଲି। ଗଲା ମୁଁ ସାରି ଦେଲି। ଆଉ ମୋର ଆଉ ଦୋଷ କୋଉଠି ରହିଲା? କଣ କାମ ବନ୍ଦ କରିଦଉଛୁ ତମେ? ବାପା, ମଣିଷ ଯାହା କହୁଛି ମିଛ କହୁଛି। କିଏ ସତ କହୁଛୁ କିଏ ମିଛ କହୁଛ ମୁଁ ଜାଣିନି। ମତେ ସତ ମିଛ କହୁଛୁ। ତୁ ହଉଛୁ ଗୋଟେ କଳଙ୍କିନି। ମାରୁ ମାରୁ ମାରିଦେବି ତତେ ମାରି। ତମକୁ ମଦ ପିଇବା ପାଇଁ ଟଙ୍କା ଦେଲା, ସେ ନିଶା ହେଇଗଲା ପରେ ତମେ ତା ଉପରେ ଖତ ଉଠଉଛ। ଆରେ ଦୋଷ କଣ? କୋଉଠି ଥିଲୁ ରେ ତୁ? ଏଇ ମତେ କଣ ନାଲିଆ କେତେ କହୁଛୁ? ଦୋଷ କଣ? ତ ଭଉଣୀ ପଚାରୁ, ସେ କହିବି ମତେ କଣ ନାଲିଆ କେତେ? ତାକୁ ହିଁ ପଚାରିବି ମୁଁ। କହ କୃଷ୍ଣ, ବାପାଙ୍କର ତତେ ଏମିତି ମାଡ଼ ମାରିବା ପଛରେ କିଛି ତ କାରଣ ଥିବ। କହ କଣ ହେଇଛି? କଥାଟା କେମିତି କହିବି ଭାଇ? ବାପାଙ୍କ ପରେ ତୁ ଯଦି ମତେ ମାଡ଼ ମାରିବ, ମତେ খুব কষ্ট হচ্ছে। ତୁ ଡର ନା କୃଷ୍ଣ, ମୁଁ ଜାଣିଛି ମୋ ଭଉଣୀ କଣ। ତୁ ଖାଲି ସତକ କଣ ହେଇଛି? এই অমଣିଷ তো ভଉଣୀକି ନଷ୍ଟ ଚରିତ୍ର ସଜେଇ ଦେଇଛି ଭାଇ। କାହିଁକି ମୋ ଭଉଣୀର ଜୀବନ ନଷ୍ଟ କଲୁ? କଣ ହେଇଛି? ବାବୁରେ ବାବୁରେ ପଦ୍ମ ତୋଳା ଶିଖିଲୁ, ନାଗ ସାପ ସାଙ୍ଗରେ ଖେଳିବା ପାଇଁ ଚେଷ୍ଟା କରନା। ଏମିତି ଜାଗାକୁ ଦଉସିବି ଯିବ କମିଡ଼ିକି ମୋ ଯିବି। ମୁଁ ବି ଦେଖିବି ତ ନାଗ କେମିତି ଦଂଶନ କରୁଛି। ତୁ ତ ନାଗ पागल का नारे में थाना के एफआईआर को चल। थाना बुझे मन एफआईआर दो तुम भाई मो थोड़ी पेट मार रही सिनेमा हिरो ढेर माड़ शिखी तुम भाई बंधु भल कहूँ थाना को जाई तो बोपाड़ा को मान
कृष्ण मत भाव नहीं कृष्ण मत भाव नहीं बाबा मर भाव नहीं हम ना तो बाबा से हाँ कह तापर किसी कहने मु तुमको मैरिज करने को राजी कृष्णा तू शेष जानी शुणी कौन से घर देलु अरे तू केबे भी खुश रही पारू सारा जीवन जंत्रणा पाइबु तथापि मु बहुत खुशी हेबी भाई कहीं मो बापा जीवन बंचेवा मो परा मरण को हाथ ठारी डाकी तू जमा मन दुख करे ना भाई जमा भी कहा देना कथा अच्छी परा बापा माँ को ऋण कौ पुओ छुआ सुझी पारती गोटे भाग्य नहीं जन्म नहीं जे मो बापा को जीवन बचाई मो आज किछिटा पितृ ऋण सुझी नहीं तुम्हें मत बाई कि किछिटा पितृ ऋण सुझी देल आ बाकी जा रहा मु रफड़ दे सुझी हां ठीक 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 शंकरा झील बाहा कौन शंकरा शंकरा हाँ कौ शंकरा बाज्य कथा मु बाज्य कथा तुम बाज्य कथबार्ता कर शंकरा झील बाहाबी तुम हिसाब से कौन शंकरा कौन शंकरा शंकरा कथार कथार संपर्क बदली गला जना पाइले अच्छा नहीं बापा नहीं शंकरा मैंने तो इंग्लिश ना डाकियार शंकरा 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 शंकरिस सुनरिस सुनरिस माय हार्ट माय लव ठीक है रहउची तो शंकर हे मन मिला आज तो ना हला स्मार्ट शंकर स्मार्ट ज्ञान मत देना मामा ए रेडी ए स्मार्ट शंकर झील बाबा पाई राजी गला मु आगे आगे मंदिर को चली तू झील पानी मंदिर में पहुंच जा बाकी कथा तुम से चलो पुणी गलाड़ू कौन बाटर नेबी मत मंदिर भाई कौन कहीदू पूजा सामग्री कौन नेबी राज कौन गोटे जोड़ी ना ना तुम आउ कौन कही कौन बाहा पके हुक हुक हो कौन दरकार से जान एत बाट जाना मत सर्ट कहीदू नहीं पड़ी सर्ट कहीदेवी सर्ट मन रखियो कह अरुआ चाउल दुब दुब बरगोली पत्र आंब डाल शाल काठ निआली छेना रफड़ क्वाट दीटा बाहागर बंद कर कहीं से ना हो पारे झाटिया मनोज अच्छी टुलू ये जो पिला अच्छा घाटिया ना भोक भोक मु सब नहीं मंदिर में पहुंचुची तू खाली झील पानी मंदिर में पहुंच ए डालेमा कौन कहले मु कम से न राज ठीक है खोल और ज्यादा टेम्पटेशन पकईच बोधे बासी लो हौ हे कृष्णा बाबा राजी गल आगे आगे मंदिर को चलती बाबा सागर आज खाली मंदिर में पहुंची जाओ सही मो असल रूपटा देख सही मो दल दरी बंध भय दरी दरी बंध